ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ କୃଷ୍ଣଚନ୍ଦ୍ର ନାୟକଙ୍କ ହାତ ଥିବା ସିଧାସଳଖ ଅଭିଯୋଗ କରିଛନ୍ତି ଲକ୍ଷ୍ମୀଦତ୍ତଙ୍କ ପରିବାର ଲୋକେ। ସେହିପରି କୃଷ୍ଣ ନାୟକଙ୍କ ସହ ଆଉ କିଛି ଅଭିଯୁକ୍ତଙ୍କୁ ଜେରା କଲେ ହତ୍ୟାର ରହସ୍ୟ ଉନ୍ମୋଚନ ହେବ ବୋଲି ତାଙ୍କ ମା କହିଛନ୍ତି। ହତ୍ୟାକାଣ୍ଡରେ ଆଉ କିଛି ଲୋକ ପରୋକ୍ଷ ଭାବେ ସମ୍ପୃକ୍ତ ଥିବାରୁ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଲକ୍ଷ୍ମୀଦତ୍ତଙ୍କ ଭାଇ ଦାବି କରିଛନ୍ତି। ମୋ ପୁଅର ନ୍ୟାୟ ଦରକାର, ଆଉ ଯାହା ଅଛି ମୁଁ ଏ ଚକ୍ରପାଣି ରେଡ଼ି ଆଉ ପେଦା ନାମକ କଣ୍ଟ୍ରାକ୍ଟର ଆଉ ଚକ୍ରପାଣି ରେଡ଼ି ଟୁଲୁ ପଣ୍ଡା ଟିଟୁ ପଣ୍ଡା ଇଏ ସବୁ ରହିଛନ୍ତି ତା ଭିତରେ ସାମିଲ, ସେମାନଙ୍କୁ ଆରେଷ୍ଟ କରିକି ପଚାରିଲେ ମୋ ପୁଅର ମୃତ୍ୟୁ ରହସ୍ୟ ମିଳିବ। ସାକୁରାର ଘନିଷ୍ଠ ସହଯୋଗୀ ଥିଲା କୃଷ୍ଣଚନ୍ଦ୍ର ନାୟକ। ସାକୁରା କୋଟି କୋଟି ଟଙ୍କାର ଟେଣ୍ଡର ଆଣି ତା'ର ଲାଭ ପାଉଥିଲା ଏବଂ ସେ ସମସ୍ତ ଟେଣ୍ଡର ଆଣୁଥିଲା କୃଷ୍ଣଚନ୍ଦ୍ର ନାୟକ ନାଁରେ। ସାକୁରା ତା'ର ସମସ୍ତ ବିଜନେସ୍ ଡିଲିଂ କୃଷ୍ଣଚନ୍ଦ୍ର ନାୟକ ନାଁରେ କରୁଥିଲା। କୁହାଯାଇଛି ବା ଆମେ ବି ଶୁଣିଛୁ ମଧ୍ୟ, ଯେତେବେଳେ ସାକୁରାକୁ ହତ୍ୟା କରାଗଲା ଗୋଟିଏ ବାଇକ୍ରେ କୃଷ୍ଣଚନ୍ଦ୍ର ନାୟକ ଆଉ ସାକୁରା ଥିଲେ। ସାକୁରାକୁ ମାରି ଦିଆଗଲା, କୃଷ୍ଣଚନ୍ଦ୍ର ନାୟକକୁ ଛାଡ଼ି ଦିଆଗଲା କେମିତି? ତା'ର ଅର୍ଥ ସାକୁରାକୁ ଅନ୍ୟ କେହି ମାରିନାହାନ୍ତି, କେବଳ କୃଷ୍ଣଚନ୍ଦ୍ର ନାୟକ ହିଁ ମାରିଛି। ଯଦି ସାକୁରା ମଲା କୃଷ୍ଣଚନ୍ଦ୍ର ନାୟକ ପାଇଁ, ଆଉ ଯଦି ଆମ ଭାଇ ଆଜି ମରିଛି କୃଷ୍ଣଚନ୍ଦ୍ର ନାୟକ ପାଇଁ, ସିଏ ତା'ର କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ଦୁଇ ଦୁଇଟି ମର୍ଡ଼ର କରିଛି। ତଦନ୍ତକୁ ସଠିକ୍ ଭାବରେ